ସ୍ୱାଧୀନତା ପ୍ଲାକରେ ରଖିବେ ତେଣୁ ଆପଣ ସତ୍ତା ସୁନ୍ଦର ପରାଜୟ ଆଶଙ୍କାରେ ହତାଶ କି ବିଜୁ ଜନତା ଦଳ ଭୋଟ ପାଇଁ ଶେଷରେ ମହିଳାଙ୍କୁ ପକାଇଲେ ଶଙ୍ଖା ସିନ୍ଦୁର ରାଣ ବିଜେଡି ସଭାରେ ରାଣକୁ ନେଇ ମହିଳା ରାଗରେ ନିଆ ବାଣ ମନ୍ତ୍ରୀ ପ୍ରତାପ ଦେବଙ୍କ ଆଗରେ ବିଜେଡି ନେତା ଭୁଲିଗଲେ ମର୍ଯ୍ୟାଦା ସାରା ରାଜ୍ୟରେ ମହିଳାଙ୍କୁ ଅପମାନ ନେଇ ତେଜୁଛି ପ୍ରତିବାଦ ପରାଜୟ ଆଶଙ୍କାରେ ହତାଶ ବିଜେଡି ନେତା ଭୁଲିଗଲେଣି ମର୍ଯ୍ୟାଦା ଭୋଟ ପାଇଁ ମହିଳାଙ୍କର ସବୁଠୁ ସୌଭାଗ୍ୟର ପ୍ରତୀକର ରାଣା ପକାଇବାକୁ ବି ପଚାଇଲେ ନାହିଁ ବିଜେଡି ନେତା ତାହା ପୁଣି ମନ୍ତ୍ରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ଯେଉଁଥିରେ ମନ୍ତ୍ରୀଙ୍କର ସମ୍ମତି ନିଶ୍ଚିତ ରହିଛି ପ୍ରତାପ ଦେବଙ୍କ ପ୍ରତିନିଧି ବିକାଶ ଦାସ ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜକନିକାରେ ଆୟୋଜିତ ମହିଳା ସମାବେଶରେ ଏଭଳି ନିନ୍ଦନୀୟ ଆଚରଣ କରିଛନ୍ତି ପ୍ରତାପ ଦେବଙ୍କୁ ଘାରିଛି କି ନିର୍ବାଚନରେ ପରାଜୟର ଡର ନହେଲେ ଏଭଳି ମହିଳାଙ୍କୁ ବ୍ଲାକମେଲ୍ କରି ଭୋଟ ହାତେଇବାକୁ କାହିଁକି ଉଦ୍ୟମ କରୁଛନ୍ତି ତାଙ୍କ ସମର୍ଥକ ଏପରି ଶଙ୍ଖା ସିନ୍ଦୁର ରାଣ ପକାଇ ଭୋଟ ମାଗିବାକୁ ନେଇ ନିଆବାଣ ହୋଇଛନ୍ତି ସମାବେଶରେ ଯୋଗ ଦେଇଥିବା ମହିଳା ଖାଲି ଶଙ୍ଖା ସିନ୍ଦୁର ଦୁହାଇ ଦେଇ ମହିଳାଙ୍କୁ ବ୍ଲାକମେଲ କରାଯାଉନି ଶୁଣନ୍ତୁ ଆଳି ବ୍ଲକ ଗୋବିନ୍ଦପୁରରେ ଆୟୋଜିତ ମହିଳା ସମାବେଶରେ କିପରି ଜଣେ ସରପଞ୍ଚ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଣ ପକାଇ ଭୋଟ ମାଗୁଛନ୍ତି ଏକଥା ସାମ୍ନାକୁ ଆସିବା ପରେ ମନ୍ତ୍ରୀ ପ୍ରତାପ ଦେବଙ୍କ ସମେତ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଓ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ ଏଠି ମା ମାନେ ନିଷ୍ପତ୍ତି ନେବେ ଯଦି ତାଙ୍କ ଶଙ୍ଖା ସିନ୍ଦୁରଙ୍କୁ ବିକି ଦେବାର ପ୍ରଚେଷ୍ଟାରେ ସେମାନେ ଅଛନ୍ତି ତାହେଲେ ସେମାନେ ସେ କଥା କରିବେ ଆମେ ଆମର ସେଠି କହିବାର ନାହିଁ ବର୍ତ୍ତମାନ ବିଜୁ ଜନତା ଦଳ ଦିଗହରା ତାଙ୍କର କୌଣସି ଲକ୍ଷ୍ୟ ବର୍ତ୍ତମାନ ନାହିଁ କେବଳ ଲୁଟିବେ ବାଣ୍ଟିବେ ଏବଂ ବିଭିନ୍ନ ଯୋଜନା ବାହାର କରିବେ ଏଟା ହେଲା ସେ ସରକାରର ମୁଖ୍ୟ ଲକ୍ଷ୍ୟ ତେଣୁ ଇଏ ଶଙ୍ଖା ସିନ୍ଦୁର ରାଣ କିଛି ନାହିଁ ଇଏ ଆଗାମୀ ଦିନରେ ବିଜୁ ଜନତା ଦଳର ଅତା ପତା କିଛି ରହିବ ନା ନର୍କରେ ପଡ଼ିବ ଦଳ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ରାଣ ଦେଲେ ଏବଂ ନବୀନ ପଟ୍ଟନାୟକ ରାଣ ଦେଲେ ନବୀନ ପଟ୍ଟନାୟକର ତ କେହି ନାହାନ୍ତି ତାଙ୍କ ରାଣ ପକାଇଲେ କ'ଣ ନ ପକାଇଲେ କ'ଣ ଚବିଶ ବର୍ଷ ସରକାର ପରେ ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେଥିରୁ ସିଏ ଅନୁମାନ କରିପାରୁଥିବେ ଯେ ତାଙ୍କ ସାଙ୍ଗରେ ଲୋକ ନାହାନ୍ତି କେବଳ ଆଳି କିମ୍ବା କେନ୍ଦ୍ରାପଡ଼ା ନୁହେଁ ରାଜ୍ୟସାରା ବିଜେଡି ନେତା ଭୋଟ ପାଇଁ ମହିଳାଙ୍କୁ ଏପରି ବ୍ଲାକମେଲ କରିବା ଉଦ୍ୟମକୁ ନିନ୍ଦା କରାଯାଇଛି ଏଇଟା ସବୁଠାରୁ ମୁଁ ଭାବିବି ଯେଉଁ ଶଙ୍ଖା ସିନ୍ଦୁରକୁ ନେଇକି ରାଜନୀତିକରଣ ସବୁଠାରୁ ଗୋଟେ ନିନ୍ଦନୀୟ କଥା ତେଣୁ ଏଥିର ଯେଉଁ ସେମାନେ ଭୟଭୀତ ହେଉଛନ୍ତି ତେଣୁ ନିଶ୍ଚିତ ଭାବରେ ଏହାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର କେଉଁ ନାରୀ ତାର ଶଙ୍ଖା ସିନ୍ଦୁରକୁ ବନ୍ଧା ପକାଇପାରେ ସେ ତାଙ୍କର ଭୂଷଣ ହେଉଛି ନାରୀର ଭୂଷଣ ହେଉଛି ଶଙ୍ଖା ସିନ୍ଦୁର ସେ ସ୍ୱାମୀକୁ ବିକ୍ରି କରିକି କେବେ ବି ଏଇଟାକୁ ହେଇପାରିବନି ଆମେ ସବୁ ନାରୀ ଶକ୍ତି ଯଦି ଜାଗ୍ରତ ହେବା କେବେ ବି ଏଇଟା ଅସମ୍ଭବ ହେବ ନାହିଁ ତ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଗୋଟେ ପଟେ ରାଜ୍ୟରେ ଷଷ୍ଠ ଥର କ୍ଷମତା ଦଖଲ ପାଇଁ ଦମ୍ଭ ଭରୁଥିବା ବିଜେଡି ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଲୋକଙ୍କ ଅସନ୍ତୋଷକୁ ଚାପିବା ପାଇଁ ମାଳମାଳ ଘୋଷଣା କରି ସରକାରୀ ଭଣ୍ଡାର ଖାଲି କରିଦେଇଥିଲେ ବି ନିର୍ବାଚନରେ ପରାଜୟକୁ ନେଇ ଆଶଙ୍କିତ ପ୍ରତାପ ଦେବଙ୍କ ସମର୍ଥକ ଏପରି ଶଙ୍ଖା ସିନ୍ଦୁର ରାଣ ପକାଇ ଭୋଟ ମାଗିବା ବିଜେଡି କେତେ ଭୟଭୀତ ତାହା ପ୍ରମାଣିତ କରୁଛି କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ସହ ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ
ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।